ଓଡ଼ିଶାର ମାଲକାନଗିରି ଜିଲ୍ଲାର ତୃତୀୟ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ କୃଷ୍ଣଚନ୍ଦ୍ର ସାହୁ, ସରକାରୀ ଶିକ୍ଷକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସେର୍ପାଲି। ମୁଁ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ସେଇ ମୋ ପ୍ରିୟ ଜନ୍ମଭୂମି ଗୀତଟିକୁ ଉପସ୍ଥାପନ କରୁଅଛି। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ଶୋଏ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ତାରକା ମିଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି, କୋଳେ ତା ଲୋଟି ଉଠଇ ହସି। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ସେଇ ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭାଇ ଭଉଣୀ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ସେଇ ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁଇଁ, ତାହାଠୁ ବଡ଼ ନାହିଁ କେ ଆଉ, ସେଇ ମୋ ପ୍ରିୟ ଜନମ ଭୂଇଁ। ନମସ୍କାର।